ହାଇ ଫ୍ରେଣ୍ଡ, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଆଇ ଡି ନାଁ ହେଲା ଗୋପାଳମିତା। ଆପଣମାନେ ଯଦି ପାରାଦୀପର କିଛି କିଛି ସ୍ଥାନ ଦେଖିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଏବେ ଲେଟେଷ୍ଟ ଚାଲୁ କରି ଦେଖିନେବା।